ଶୁଣୁ, ସେଗୁଡ଼ାକ ସମ୍ପୂର୍ଣ୍ଣ ମିଥ୍ୟା। ସେ ବାଟବଣା ପଲିସି କରିବା ପାଇଁ ଏହା, ଯିଏ ପୁଅ ପୋଡ଼ିଗଲା 90% ପୋଡ଼ିଗଲା, ତାର ଟ୍ରିଟମେଣ୍ଟ ଆଗେ ନା ବୋଉର ଗହଣା ଗାଣ୍ଠି ଲୁଗାପଟାଟ ନେବା ଆଗେ। ପୋଲିସ ଆପଣ ଦେଖିଥିବେ, ପାରଳାଖେମୁଣ୍ଡର ପୋଲିସ ଇନକ୍ୱାରି କରିଥିଲା, ସେ ଘର ବୋଉର କିଛି ଜିନିଷ ନାହିଁ, ବୋଉ ସବୁ ଆଗରୁ କାର୍ଯ୍ୟ କରିଥିଲା। ତାର ଜଣେ ଭାଉଜ ମମତା ରାଣୀ ପଣ୍ଡା ଓ ଆଇସି କେଉଁଠି, ସେ ତାକୁ ଫୁଲ୍ ସପୋର୍ଟ ଦେଇଛି। ମେଡ଼ିକାଲର ଜଣେ ଡାକ୍ତର ଦେଖିଲା, ଆଉ ଜଣେ ଡାକ୍ତର ରେଫରେ କଲା, ସେଠାରୁ ଲେଖା ହେଇଥିଲା ବ୍ରହ୍ମପୁର, ତାକୁ କାଟିକି କରାହେଇଛି କଟକକୁ, ଜଣେ ରୋଗଟାକୁ ବଞ୍ଚାଇବା ପାଇଁ। ସେ ଯଦି ତାର ପ୍ରକୃତ ସ୍ୱାମୀ ସ୍ତ୍ରୀ, ସେ ତାକୁ ସେ ପାଖର ମେଡ଼ିକାଲ ଥିଲା ନ ନେଇକି କାହିଁକି କଟକକୁ ଆଣିଥିଲା, ବ୍ରହ୍ମପୁର କାହିଁକି ଗାଡ଼ି ଅଧଘଣ୍ଟେ ରହିଲା, ତା ଘର ପାଖର କାହିଁକି ଅଧଘଣ୍ଟେ ରହିଲା। ପୋଲିସ ଏସ୍ପିଙ୍କୁ ଆମେ କହିଛୁ, ସେ ଆମ୍ବୁଲାନ୍ସକୁ ବା ସେଇ ଓଆଇସି ମିନା ମମତା ରାଣୀକୁ ସେ ତଦନ୍ତ କରିବେ, ତଦନ୍ତ କଲେ ସତ୍ୟାସତ୍ୟ ବାହାରି। ଏ କେସ୍ର ତା ମାଆ ବାପ ସେ ଝିଅ ବୋଉ ତିନି ଜଣ ନାଖେ ସମ୍ପୃକ୍ତ, ସେ ସବୁ ଜାଣିଛନ୍ତି, କିନ୍ତୁ ଆମକୁ ଅନ୍ଧାର ରଖିଛନ୍ତି। ଏବେ ବର୍ତ୍ତମାନ ପୋଲିସ ଯାଇ ତାଙ୍କୁ ପଚରା ଉଚରା କଲାବେଳକୁ ସେ କହୁଛି ପୁଅର ଅର୍ଥନୈତିକ ସମ୍ପର୍କ ଥିଲା, ତ ଯଦି ଥିଲା ତାର ପ୍ରମାଣ କରୁ, ସେଥିପାଇଁ ଆମର ଓରିଟ କିଛି ନାହିଁ, ପୋଲିସ ତାର ତା ବାଟରେ ଯାଉଛି। କିଛି ଜଣେ ନାହିଁ କି ବର୍ତ୍ତମାନ ସୁଦ୍ଧା କିଛି ଜଣେନି, ମୂଳ ଖୋଲୁଥିଲା ହଠାତ୍ ଖୋଲା। ଯଦି ସେମିତି ସେ ବୋଉର ଥାଆନ୍ତା ପୋଷ୍ଟମର୍ଟମ ପୂର୍ବରୁ ବାପ ମା ବୋଉ ପଳେଇ ଆସିଲେ କାହିଁକି, ଶୁଦ୍ଧିକି କାହିଁକି ଆସିଲେନି ଏଠି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ମନଗଡ଼ା କେସ୍ରୁ ଫସିଛି ରକ୍ଷା ପାଇବା ପାଇଁ ଇଏ ତା ବାପ ମା ସିଏ କରୁଛନ୍ତି ଏହା, ତେଣୁ ପୋଲିସବାଲାଙ୍କ ଭରସା ଅଛି। ଆଇ ଜି ଆମକୁ ପ୍ରତିଶ୍ରୁତି ଡିଆଜି ଦେଇଛନ୍ତି, ନିଶ୍ଚିତ ତଦାରଖ ହେବ, ସତ୍ୟ କେବେ ଲୁଚି ରହିବନି, ପ୍ରକୃତ ଘଟଣା କିଏ ମାରିଲା, କ'ଣ ପାଇଁ ମାରିଲା, କାହିଁକି ମାରିଲା, ତଦାରଖ ହେବ ନା।